ଓଗାଳପୁର ଗ୍ରାମରେ ଜଗୁ ନାମକ ଜଣେ ପିଲାଟିଏ ଥିଲା। ଜଗୁର ବାପା ବହୁତ ଗରିବ ଥିଲେ। ସବୁଦିନ କାଠ କାଟି ଗାଁର ମୁଖିଆଙ୍କୁ ବିକ୍ରି କରି ନିଜର ପରିବାର ଚଳାଉଥିଲେ। ବାପା, ମୁଁ ସ୍କୁଲ ଯାଉଛି। ପୁଅ, ଭଲରେ ମନ ଦେଇ ପାଠ ପଢ଼େ। ପାଠ ପଢ଼ି ତୋତେ ବଡ଼ ମଣିଷ ହେବାର ଅଛି। ଠିକ୍ ଅଛି ବାପା, ମୁଁ ଯାଉଛି। ସ୍କୁଲ ଯିବାକୁ ଡେରି ହେଇଗଲାଣି। ଜଗୁ ସ୍କୁଲ ଯାଏ। ସ୍କୁଲରେ ଦେଖେ ତାର ସାଙ୍ଗ ଦୁଇ ଜଣ ଫୋନ୍ ମାଧ୍ୟମରେ କିଛି ଗେମ୍ ଖେଳୁଛନ୍ତି। ଇଏ କ'ଣ କରୁଛୁ? ଆରେ ଜଗୁ, ତୁ ଜାଣିନୁ କି ଇଏ ଅନଲାଇନରେ ଗେମ୍ ଖେଳାଯାଏ? ହଁ, ତୋତେ ବା କେମିତି ଜଣା ପଡ଼ିବ? ତୋ ପାଖରେ ମୋବାଇଲ ତ ନାହିଁ ନା। ହେଲେ ତୁମ ପାଖରେ ଏଇ ଫୋନ୍ ଆସିଲା କୋଉଠୁ? ଆରେ ଜଗୁ, ତୁ ଏ କ'ଣ ପଚାରୁଛୁ? ଟିକୁ ପାଖରେ ଟଙ୍କାର ଅଭାବ ପୁଣି କ'ଣ? ତା ବାପା ବା ଜମିଦାର ଅଛନ୍ତି। ହେଲେ ତୁମ ପାଖରେ ଫୋନ୍ କେଉଁଠୁ ଆସିଲା? ତୁମ ବାପା ତ ଜମିଦାର ନୁହନ୍ତି। ମୁଁ ବାଧ୍ୟ କରିବାରୁ ମୋ ବାପା ମୋ ପାଇଁ ଗୋଟେ ଫୋନ କିଣିଦେଲେ। ପିଙ୍କୁ ଏବଂ ଚିଙ୍କୁ ସବୁବେଳେ ମୋବାଇଲ ମାଧ୍ୟମରେ ଗେମ୍ ଖେଳୁଥିଲେ। ଏହା ଦେଖି ଜଗୁ ଭାବିଲା, ମୋ ପାଖରେ ଗୋଟିଏ ଫୋନ୍ ଥାନ୍ତା, ମୁଁ ବି ତାଙ୍କ ଭଳି ଗେମ୍ ଟିକେ ଖେଳିବି। ସ୍କୁଲ ଛୁଟି ହେବା ପରେ ଜଗୁ ଘରକୁ ଆସିଲା। ଜଗୁ ଘରକୁ ଆସି ତାର ବାପାଙ୍କୁ ମୋବାଇଲ କିଣିବା ପାଇଁ ଜିଦ୍ କଲା। ବାପା, ମୋର ଫୋନ୍ ଦରକାର। ମୋ ସବୁ ସାଙ୍ଗମାନଙ୍କ ପାଖରେ ଫୋନ୍ ଅଛି। ବାବାରେ, ତୁ ତ ଜାଣିଛୁ ଆମେ କେତେ କଷ୍ଟରେ ଚଳୁଛେ। ମୋ ପାଖରେ ଏତେ ପଇସା ନାହିଁ। ଯେମିତି କିଛି ଟଙ୍କା ମୋ ପାଖକୁ ଆସିଯିବ, ମୁଁ ତୋ ପାଇଁ ଗୋଟିଏ ନୂଆ ଫୋନ୍ଟେ କିଣିଦେବି। ବାପା, ମୋର ଫୋନ୍ ନିହାତି ପାଖରେ ଦରକାର, କାରଣ ମୁଁ ଗେମ୍ ଖେଳିବି। ମୋ ସାଙ୍ଗମାନେ ଖେଳୁଛନ୍ତି। ଜଗୁ ବହୁତ ଜିଦ୍ କଲା। ତା ବାପା ତା କଥା ନ ଶୁଣିବାରୁ ସେ ଏଠାରୁ ରାଗି କରି ପଳେଇ ଆସିଲା। ଜଗୁ ଚାଲିଯିବା ପରେ ଜଗୁର ବାପା ଜଗୁର ବୋଉକୁ କହିଲେ, ମୁଁ ଜଗୁ ପାଇଁ କେତେ ସ୍ୱପ୍ନ ଦେଖିଛି। ମୋତେ ଲାଗୁଥିଲା କି ସେ ପଢ଼ି ମୋ ନାଁ ରଖିବ, କିନ୍ତୁ ଏବେ ତା କଥା ଶୁଣି ଲାଗୁଛି ସେ ବାଳୁଙ୍ଗା ପିଲାଙ୍କ ସହିତ ପଢ଼ି ଦିନେ ନା ଦିନେ ମୋ ଭଳି ଗରିବଟିଏ ହୋଇଯିବ। ବାପାଙ୍କ ସବୁ କଥା ଜଗୁ ଶୁଣିଦେଲା। ଏହା କଥା ଶୁଣି ସେ ଉଦାସ ହୋଇଗଲା। ବାପା ମୋ ପାଇଁ ବହୁତ ସ୍ୱପ୍ନ ଦେଖିଛନ୍ତି। ମୁଁ ମୋ ବାପାଙ୍କର ସ୍ୱପ୍ନ ଭାଙ୍ଗିବାକୁ ଦେବିନି। ମୁଁ ଭଲ ପାଠ ପଢ଼ିବି, ବାପାଙ୍କ ନାଁ ରଖିବି। ଏହି ଘଟଣା ପରେ ଜଗୁ ସ୍କୁଲରେ ଭଲରେ ମନ ଲଗାଇ ପାଠ ପଢ଼ିଲା। ଜଗୁର ସ୍କୁଲ ସରିଯିବା ପରେ ତାକୁ ଗୋଟିଏ ଭଲ କଲେଜରେ ପଢ଼ିବା ପାଇଁ ସୁଯୋଗ ମିଳିଲା। ତାର ଭଲ ପାଠ ପଢ଼ା ପାଇଁ ତାକୁ ସ୍କଲାରସିପ୍ ମଧ୍ୟ ମିଳିଥିଲା। ଠିକ୍ ଅଛି ବାପା। ବାବାରେ, ତୁ ବାହାରକୁ ଯାଇ ଭଲ ପାଠ ପଢ଼ିବୁ। ଗାଁରେ ଯେପରି ପାଠ ପଢ଼ି ମୋ ନାଁ ରଖିଲୁ, ସେମିତି ବାହାରକୁ ଯାଇ ମୋ ନାଁ ରଖିବୁ। ବାପା, ମୁଁ ନିଶ୍ଚୟ ତୁମର ନାଁ ରଖିବି। ଠିକ୍ ଅଛି ବାପା, ମୁଁ ଏବେ ଆସୁଛି। ଜଗୁ ରାସ୍ତାରେ ଯିବା ବାଟରେ ପିଙ୍କୁ ଓ ଚିଙ୍କୁ ସହିତ ଦେଖା ହେଲା। ଆରେ ଜଗୁ, କୁଆଡ଼େ ଯାଉଛୁ? ମୁଁ ପଢ଼ିବା ପାଇଁ ସହରକୁ ଯାଉଛି। ତୁମେମାନେ ଆଗକୁ କ'ଣ କରିବ? ଆଗକୁ ଆମେ କିଛି କରିବାର ନାହିଁ, କାହିଁକି ନା ଖାନଦାନୀ ଘର ଛୁଆ ନା। ଟଙ୍କା ଆମର ବହୁତ ଭରପୁର ଅଛି। ଠିକ୍ ଅଛି ଜଗୁ, ତୋର ଠିକ୍ ସେ ଯତ୍ନ ନେବୁ। ଏହାପରେ ନନ୍ଦୁ ସେଠାରୁ ଚାଲି ଆସିଲା। ଏହି ଘଟଣାର କିଛି ବର୍ଷ ପରେ ଜଗୁ ଗାଁକୁ ଆସିଲା। ଜଗୁ ଗୋଟିଏ ଫୌଜି ପୋଷାକ ପିନ୍ଧିଥିଲା। ଜଗୁକୁ ରାସ୍ତାରେ ଯିବାର ଦେଖି ପିଙ୍କୁ ଓ ଚିଙ୍କୁ ତାକୁ ଚିହ୍ନି ଦିଅନ୍ତି। ସେହି ସମୟରେ ମଧ୍ୟ ପିଙ୍କୁ ଚିଙ୍କୁ ମୋବାଇଲ ମାଧ୍ୟମରେ ଗେମ୍ ଖେଳୁଥିଲେ। ପିଙ୍କୁ ଓ ଚିଙ୍କୁଙ୍କ ପୋଷାକରୁ ଜଣାପଡ଼ୁଥିଲା ସେ ଆଗ ଭଳି ଆଉ ଧନୀ ନଥିଲେ। ଭାଇ, ତୁମେ ଆମ ସାଙ୍ଗ ଜଗୁ କି? ହଁ, କ'ଣ ତୁମେ ଦୁଇ ଜଣ ପିଙ୍କୁ ଓ ଚିଙ୍କୁ? ଆରେ ସାଙ୍ଗ ଜଗୁ, କୋଉଠି ଥିଲୁ ଏତେ ବର୍ଷ ହେଲା? କ'ଣ ଫୌଜି ପୋଷାକ ପିନ୍ଧିଛୁ? ତୋର ଚାକିରି ହେଇଗଲା କି?
କିନ୍ତୁ ତୁମେ ଦୁଇ ଜଣ ଜମାରୁ ବଦଳିନ। ସାଙ୍ଗ, ଆମେ ଏହି ଗେମ୍ ଛାଡ଼ିବା ପାଇଁ ବହୁତ ଚେଷ୍ଟା କରୁଛୁ, କିନ୍ତୁ ମୁଁ ଜାଣିପାରୁନୁ କାହିଁକି ଛାଡ଼ିପାରୁନୁ। କ'ଣ ଅଛି ଏହି ଗେମ୍ରେ? ହଁ, ଏମିତିରେ ବି ତମ ପାଖରେ ବହୁତ ପଇସା ଅଛି ନା। ଏସବୁ କଥା ବହୁତ ପୁରୁଣା ହେଇଗଲାଣି। ଏହାକୁ ତୁମେ ମନେ ରଖିଛ? ଭୁଲରେ ଆମେ କହିଦେଇଥିଲୁ, ଆମକୁ କ୍ଷମା କରିଦିଅ। ରୋଜଗାର ଚିନ୍ତା କାହିଁକି କରିବ ବା ତୁମେ? ତୁମର କ'ଣ ବା ଅସୁବିଧା ହେଉଛି ଯେ ତୁମେ ରୋଜଗାର ବି କରିବ? ଠିକ୍ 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 ଠିକ୍। ଏହି ଗେମ୍ ସକାଶେ ଆମେ ବହୁତ ଗରିବ ହୋଇଯାଇଛୁ। ଦେଖ, ଏବେଠାରୁ ତୁମେ ଏହି ଖେଳ ବନ୍ଦ କରିଦିଅ ଏବଂ ତୁମର ଭବିଷ୍ୟତ ଚିନ୍ତା କର। ଭବିଷ୍ୟତରେ କିଭଳି ଭାବେ ତୁମେ ଚଳିବ, କିଛି ରୋଜଗାର ମଧ୍ୟ କର। କଥାର ଅଛି, ବସି ଖାଇଲେ ନଦୀ ବାଲି ସରେ। ତେଣୁ ମୋ କଥା ମାନ, ତୁମେ କିଛି ନା କିଛି ରୋଜଗାର କର ଏବଂ ଆଗ ଭଳି ହସ ଖୁସିରେ ଜୀବନଯାପନ କର। ଭଗବାନ ତୁମର ମଙ୍ଗଳ କରନ୍ତୁ। ହଁ ସାଙ୍ଗ, ଆମେ ଆଜିଠୁ ଏହି ଗେମ୍ ଖେଳିବୁ ନାହିଁ। ନିଜ ଭବିଷ୍ୟତ ପାଇଁ କିଛି କାମ କରିବୁ। ଏହା ଶୁଣି ପିଙ୍କୁ ଓ ଚିଙ୍କୁ ନିଜ ଘରକୁ ଚାଲିଗଲେ ଏବଂ ଜଗୁ ତା ଘରକୁ ଚାଲିଲା। ବାପା, ବୋଉ, ମୁଁ ଆସିଗଲି। କେଉଁଠି ଅଛ ତୁମେ ଦୁଇ ଜଣ? ଆରେ ଜଗୁ, ତୁ କେତେବେଳେ ଆସିଲୁ? ଆରେ କଲ୍ୟାଣୀ, କୋଉଠି ଅଛ? ଆସ, ଜଲ୍ଦି ଆସ। କିଏ ଆସିଛି ଦେଖିବ? ଆମ ପୁଅ ଜଗୁ ଆସିଛି। ବାପା କେମିତି ଅଛନ୍ତି ଆପଣ? ବାବାରେ, ମୁଁ ବହୁତ ଖୁସି ଆଜି। କାହିଁକି ନା ମୁଁ ତୋ ଠାରୁ ଯାହା ଆଶା କରିଥିଲି ତୁ ତାଠାରୁ ଅଧିକ ମୋତେ ଦେଇଦେଲୁ। ବାପା ମୁଁ ତୁମକୁ କ'ଣ ବା ଦେଇଛି? ମୁଁ ତ କେବଳ ତୁମ କଥା ମାନିଲି। ଆଜି ତୁ ସାବ୍ୟସ୍ତ କରିଦେଲୁ ଯେ ଧନୀ ଗରିବ ହେଲେ କିଛି ହେବନି। ଯଦି କେହି ଠିକ୍ ସମୟରେ ପରିଶ୍ରମ କରେ ତାହେଲେ ସେ ବହୁତ ବଡ଼ କାମ କରିପାରିବ। ନମସ୍କାର ଦର୍ଶକ, এই ভিডিওରେ ଆପଣମାନେ କିଛି ଶିଖିଲେ ତ? ତେଣୁ ଆମେ ଆପଣମାନଙ୍କଠୁ ଆଶା କରୁଛୁ ଆପଣମାନେ ବେଳଥରେ ସୁଧୁରି ଯାଆନ୍ତୁ ଏବଂ ସୁନ୍ଦର ଭବିଷ୍ୟତ ଗଢ଼ି ତୋଳନ୍ତୁ। ଯଦି ଆପଣମାନଙ୍କୁ ଆମ ଷ୍ଟୋରିଟି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଘଣ୍ଟି ବଜନ ବଜାଇ ସେୟାର କରିବେ।